ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ କି ଆଜି ନିର୍ବାଚନ ପାଇଁ ଯୋଉ ରହିଛି ନାମାଙ୍କନ ପତ୍ର ଦାଖଲ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଏଠି ପାଖରେ ଅଛନ୍ତି ଯେ ଇଞ୍ଜିନିୟର ଯେ କି ଆପଣଙ୍କର ବିଧାୟକ ଭାବରେ ଆଜି ନୋମିନେସନ ପତ୍ର ଦାଖଲ କରିବେ। ରାଜନଗରର ବିଧାୟକ ଭାବରେ ଆଜି ନୋମିନେସନ ଦାଖଲ କରୁଛନ୍ତି। ଦେଖିଲେ ତାଙ୍କର ବିଭିନ୍ନ ଉପସ୍ଥିତ ଅଛନ୍ତି। ସେ ବର୍ତ୍ତମାନ ଯିବେ ବର୍ତ୍ତମାନ ନୋମିନେସନ ଦାଖଲ କରିବା ପାଇଁ। ଦେଖିପାରୁଥିବେ କିଭଳି ଭାବରେ ପହଞ୍ଚନ୍ତି ଏବଂ ଏଇଠି ମଧ୍ୟ ତାଙ୍କର ଶୋଭାଯାତ୍ରା ଆରମ୍ଭ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ତାଙ୍କର ଶୋଭାଯାତ୍ରା ମଧ୍ୟ ଆରମ୍ଭ କରୁଛନ୍ତି। ଦିବ୍ୟ ଭାଇ ଦିବ୍ୟ ଭାଇ ଦିବ୍ୟ ଭାଇ ଦେଖନ୍ତୁ ମୁଦ୍ଦା ହେଉଛି ରାଜନଗରର ଯେଉଁ ଜନସାଧାରଣ ଅଛନ୍ତି ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରାହେଉଛି। ତେଣୁ ତାଙ୍କର ମୌଳିକ ସୁବିଧା ସେମାନେ କେମିତି ପାଇବେ? ଆପଣଙ୍କର ରାଜନଗର ଜାଣିଛନ୍ତି ଆଜି ଯାଏ କୌଣସି ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଲା ନାହିଁ। ହସ୍ପିଟାଲ ଡକ୍ଟର ନାହାନ୍ତି, ସେତିକି ତାଙ୍କର ଆସେସମେଣ୍ଟ ନାହିଁ ଯେ କି ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ହେବା ପାଇଁ। ରାଜନଗରର ବ୍ଲକରୁ ହେଡକ୍ୱାର୍ଟର ଆପଣଙ୍କର ଗୁପ୍ତି ତାଳଚୁଆ ହେଉଛି 25 କିଲୋମିଟର ଦୂର ଏବଂ ସେଠୁ ଜଣେ ପେସେଣ୍ଟ ଆସିଲା ବେଳକୁ ତାକୁ ରେଫର କରାଯାଉଛି କଟକ। କଟକର ମଧ୍ୟ ଏତିକି ତାଙ୍କର ସିଷ୍ଟମ ନାହିଁ। ସେମାନେ ଡାଇରେକ୍ଟ ଗୋଟେ ସାଲାଇନ୍ ଲଗେଇକି ରେଫର କରିଦେଉଛନ୍ତି କେନ୍ଦ୍ରାପଡ଼ା, ଯାହାକି 100 କିଲୋମିଟର ଗଲାବେଳକୁ ଗୋଟେ ପେସେଣ୍ଟର ଡେଡ୍ ହେଇଯାଉଛି। ତେଣୁ ସେଥିଲାଗି ଏ ବ୍ୟବସ୍ଥା ବିରୁଦ୍ଧ ଲଢ଼େଇ ହେବ। ରାଜନଗର ଜନସାଧାରଣଙ୍କ ସ୍ୱର ବି ଉଠିଛି ଏଥର ଏ ପରିବର୍ତ୍ତନ ସ୍ୱର ଏବଂ ରାଜନଗର ଜନତାଙ୍କୁ କେମିତି ନ୍ୟାୟ ମିଳିବ ଏବଂ ନିର୍ଯାତିତା ଏବଂ ନିର୍ଯାତନା ଶିକାର ହେଇଥିବା ପ୍ରତ୍ୟେକ ପୀଡ଼ିତା ପରିବାରକୁ କେମିତି ନ୍ୟାୟ ଦିଆହବ ଏହି ବିରୁଦ୍ଧ ଲଢ଼େଇ ବର୍ତ୍ତମାନ। ପୂର୍ବରୁ ଆପଣ ରାଜନୈତିକ କ୍ଷେତ୍ରରେ ନାଇଁ, ମୁଁ ପ୍ରାୟ ଜାଗାରେ ସକ୍ରିୟ ଥିଲି। ଯେଉଁ ନେତାମାନେ ବର୍ତ୍ତମାନ ଅଛନ୍ତି ତାଙ୍କ ସହିତ ମୁଁ ଜଡ଼ିତ ଥିଲି। କିନ୍ତୁ ବ୍ୟବସ୍ଥା ବିରୁଦ୍ଧରେ ବର୍ତ୍ତମାନ ଯେତେବେଳେ ଲୋକମାନଙ୍କର ହାହାକାର ଆସିଲା, ଲୋକମାନେ ଯେତେବେଳେ ନିଜର ମତ ବଦଳାଇବାକୁ ଚାହୁଁଛନ୍ତି, ଲୋକମାନେ ଯେତେବେଳେ ଚାହୁଁଛନ୍ତି ଯୁବ ନେତୃତ୍ୱ ଏବଂ ଲୋକମାନେ ଚାହୁଁଛନ୍ତି ରାଜନଗରର କେମିତି ଭିତ୍ତିଭୂମି ସୁଦୃଢ଼ ଏବଂ ରାଜନଗର ବ୍ୟବସ୍ଥା କେମିତି ଆଉ ଗୋଟେ ସୁଦୃଢ଼ ହଉ। ରାଜନଗର ଯୁବକ ତ ଆପଣ ଦେଖିବେ ପ୍ରତ୍ୟେକ ଦିନ ଆପଣ 7 ଭାଇ ଯାଆନ୍ତୁ, ଦୁଇଟା ବସ୍ ଯୁବକ ଯୁବତୀ ମାନେ ନେଇକି ଯାଉଛି କେରଳ। ତେଣୁ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇଛନ୍ତି ଯେଉଁମାନେ ନେତୃତ୍ୱ ନେବା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ବି ତାପରେ କେହି ଚିନ୍ତା କରୁନାହାନ୍ତି। ଶୁଣନ୍ତୁ, ମୋର ପ୍ରଥମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ପ୍ରଥମ। ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ଏବଂ ତାପରେ ଶିକ୍ଷା ଏବଂ ଆପଣ ଖାଲି ରାସ୍ତାଘାଟରେ ହେଇଥିଲେ ବିକାଶ ହେଇଯାଏନି। ବିକାଶ ପାଇଁ ଆମ ରୋଜଗାର ଦରକାର। ଯେଉଁ ରୋଜଗାର କି କେନ୍ଦ୍ରାପଡ଼ା ରାଜ୍ୟ ନାହିଁ। କେନ୍ଦ୍ରାପଡ଼ାରୁ ଲକ୍ଷ ଲକ୍ଷ ଯୁବକ ଯୁବତୀ ଆଉଛନ୍ତି କେରଳ ସୁରାଟ ଦାଦନ ଖଟିବା ପାଇଁ ଏବଂ ଆପଣ ଦେଖିବେ ପ୍ରତ୍ୟେକ ମାସରେ 4ଟା 6ଟା ମୃତ ଆସି ପହଞ୍ଚି ବାହାର। ପଟ୍ଟାମୁଣ୍ଡେଇ ମେଜର ଜାଗାଟି ରହିଛି ଆପଣଙ୍କର। ନିଶ୍ଚିନ୍ତ ସେଟା ସବ୍ ଡିଭିଜନ ପାଇଁ ଚାଲିଛି ସେଇଟା। ତେଣୁ ରାଜନଗର ପଟ୍ଟାମୁଣ୍ଡେଇ ଆମର ଯେହେତୁ ପଟ୍ଟାମୁଣ୍ଡେଇ ଭାଗ ହେଇକି ରାଜନଗର ଅଧା ଅଛି, କେନ୍ଦ୍ରାପଡ଼ା ଅଧା ଅଛି। ରାଜନଗର ପଟ୍ଟାମୁଣ୍ଡେଇ ଆମର ଯୋଉ 2ଟା ବ୍ଲକ ଗୋଟେ ନେଇଛି ସେଇ ବିରୁଦ୍ଧରେ ବର୍ତ୍ତମାନ ଫାଇଟ୍ ହେବ। ଦେଖନ୍ତୁ, ଘର ଖାଲି କାନ୍ଥ ଯୋଡ଼ିଥିଲେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ହେଇଯିବନି। ସେ ସ୍ୱାସ୍ଥ୍ୟ ସେବା କରିବା ପାଇଁ ଆପଣଙ୍କର ଯଦି ଏତେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଅଛି, ଆପଣଙ୍କର ଯିଏ ପରା ରାଜ୍ୟସ୍ତରୀୟ କ୍ୟାବିନେଟ ମନ୍ତ୍ରୀ ଯେ 1000 କୋଟି ଟଙ୍କା ମାଲିକ ଏବଂ ଯେଉଁ ଜାଗାରେ 1000 କୋଟି ଆୟ ହେଉଛି ନବଦାସ, ସେ ଜାଗାର ପୁରା ହସ୍ପିଟାଲ ନେଇ ଆପଣଙ୍କର ଆପୋଲୋ ହସ୍ପିଟାଲ ଅଣା ହେଉଛି। ଆପଣ ବିଶ୍ୱସ୍ତରୀୟ ହସ୍ପିଟାଲ କୋଉଠି କହୁଛନ୍ତି? ଆପଣ ଯୋଉଠି ମାଇନ୍ସର ପଇସା ଆସୁଛି ରାଜସ୍ୱ ଆସୁଛି ସେ ଜାଗାରେ ହସ୍ପିଟାଲ ନାହିଁ। ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯିଏକି ବିଜୁ ଜନତା ଦଳ ବରିଷ୍ଠ ନେତା, ସେ ଜାଗାରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି ଭୁବନେଶ୍ୱର ଅଣା ହେଉଛି। ଆଜି ଏ ଖାଲି ରାଜ୍ୟ ସରକାର ମିଛ ଡେଙ୍ଗୁରା ପିଟିଆ ଛଡ଼ା ନିଜର ବାହାଦୁର ନ ବଦଳେ କାଇଟା କାନ୍ଥ ଯୋଡ଼େଇ କରିଦେଲେ ଏଇଟା ସ୍ୱାସ୍ଥ୍ୟ ଅବସ୍ଥା ହେଇଯାଏନି। ସ୍ୱାସ୍ଥ୍ୟ ଅବସ୍ଥା ଆସେସମେଣ୍ଟ ଦରକାର।